ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ 2021 ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବଦତ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବିଜୟାନନ୍ଦ ରାଉତଙ୍କ ପୌରହିତ୍ୟରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମିନକେତନ ବାରିକ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସୁଧାଂଶୁ ଶେଖର ପାଢ଼ୀଙ୍କ ନେତୃତ୍ୱରେ ଲୋକକଳା ପାଲା ପ୍ରତିଯୋଗିତାରେ ବ୍ଲକ ଅଞ୍ଚଳର 7ଟି ପାଲା ପରିଷଦ ମଣ୍ଡଳୀ ଯୋଗ ଦେଇ ମୁଖ୍ୟ ଅତିଥି ଏବଂ ବିଚାରକ ମଣ୍ଡଳୀଙ୍କ ସମ୍ମୁଖରେ 15 ମିନିଟ୍ ସମୟ ମଧ୍ୟରେ ନିଖୁଣ ଭାବରେ କଳା କୌଶଳ ପ୍ରଦର୍ଶନ କରି ପାଲା ପରିବେଷଣ କରିଥିଲେ। ପରିଶେଷରେ ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରାଉତ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଚୟନ ହୋଇଥିବା ପ୍ରତିଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାଲା ଗାୟକ ଗାୟିକାମାନେ ନିଜର ମତବ୍ୟକ୍ତ କରି ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଲୋକକଳାକୁ ଅଧିକ ପ୍ରୋତ୍ସାହନ କଲେ ଆଗକୁ ବଢ଼ାଯାଇପାରିବ ବୋଲି କହିଥିଲେ। ଏମିତି ଲୋକକଳା ଆସ୍ତେ ଆସ୍ତେ ଧୀରେ ଧୀରେ ହେଉଛି ପୁରା ନିମ୍ନଗାମୀ ହୋଇଯାଉଥିଲା, କିନ୍ତୁ ଆମର ଏଇ ଯେଉଁ ସରକାର ଅଛନ୍ତି ବର୍ତ୍ତମାନ ଲୋକକଳାକୁ ବହୁତ ଉର୍ଦ୍ଧ୍ୱମୁଖୀ କରିଛନ୍ତି। ଆଉ ଏଥିରେ ବି ସମସ୍ତ କଳାକାର ଯେଉଁ ଲୋକକଳା ଭିତରେ ଅଛନ୍ତି ଆମର 471 ଆଟଫର୍ମ ଭିତରେ, କିନ୍ତୁ ଏ ଲୋକକଳା ବର୍ତ୍ତମାନ ଉଜ୍ଜୀବିତ ହୋଇଚାଲିଛି, ଯେମିତି ମାଉଣ୍ଟ ଏଭରେଷ୍ଟ ଶୃଙ୍ଗ ଭଳି ବଢ଼ି ଚାଲିଛି। ଆଉ ତା'ପରେ ଏଇ ଲୋକକଳା ବି ନିଶ୍ଚିତ ସରକାରଙ୍କର ବାର୍ତ୍ତା ଆମେ ନିଶ୍ଚିତ ଭାବେ ପ୍ରସାର ପ୍ରଚାର କରିବୁ, ଆଉ ଏ ଲୋକକଳାକୁ ଉଜ୍ଜୀବିତ କରିକି ରଖିବୁ ନିଶ୍ଚିତ ଭାବେ। କଳା ପାଇଁ ଆମେ ଜୀବନ ବି ଦେଇପାରିବୁ। ଆଉ ପ୍ରଭୁଙ୍କ ନିକଟରେ ଏତିକି ନିବେଦନ କରୁଛି ଯେ ଆପଣଙ୍କର ଏ ବିଶ୍ୱକୁ କେମିତି ସମସ୍ତ ରୋଗ ଏ କରୋନା ମହାମାରୀ ଭିତରୁ ଦୂରେଇକି ରଖିବେ, ଆଉ କେମିତି ଆମର ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମହୋଦୟ ପ୍ରାଧାନ୍ୟ ଦେଇଛନ୍ତି, ଯେ ସେଥିପାଇଁ ଆମେ ନିବେଦନ କରୁଛୁ ଏ କଳାକାର ଭାଇ ଭଉଣୀମାନଙ୍କୁ ଟିକିଏ ପ୍ରାଧାନ୍ୟ ଦେଇ ଆଉ ଟିକିଏ ଆଗକୁ ନେଲେ ଆମକୁ ଟିକିଏ ଭଲ ହୁଅନ୍ତା। ଆମେମାନେ ଯେତେବେଳେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଦଣ୍ଡାୟମାନ ହୋଇଛୁ, ସମାଜକୁ ଏତିକି ମୁଁ ଦିଗ୍ଦର୍ଶନ ଦେବି, ଏ କଳା ହେଉଛି ଓଡ଼ିଶାର ମାଇଲି ଖୁଣ୍ଟ। ଇଏ କଳା ମାଧ୍ୟମରେ ଆମେମାନେ ସବୁକିଛି ଅବଗତ ହୋଇପାରିବା, ଯେଉଁଥିରେ ବାପା ମା ଭାଇ ଭଉଣୀ କିପରି ଆମେମାନେ ସୁସ୍ଥ ଜୀବନଯାପନ କରିପାରିବା, ଗୁରୁ ଗୁରୁଜନମାନେ ଆଜ୍ଞା ଉଚିତ ସମ୍ମାନ ପାଇପାରିବେ, ପିଲାମାନେ ଚରିତ୍ରବାନ ହୋଇପାରିବେ, ପିଲାମାନଙ୍କ ଉପରେ ଉତ୍ତମ ସଂସ୍କାର ଆଜ୍ଞା ପଡ଼ିପାରିବ, ସେ ହେଉଛି ଏକମାତ୍ର ମାଧ୍ୟମ ହେଉଛି କଳା। ଯାହା ହେଉ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି, ସେଥିପାଇଁ ଆମେମାନେ ଦୁଷ୍ଟ କଳାକାରମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବ୍ଲକରୁ ଭଣ୍ଡାରୀ ବ୍ଲକରୁ 7ଟି ଲୋକକଳା ଦଳକୁ ନେଇ ଏଠାରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଲୋକକଳାକୁ ରୁଦ୍ଧିମନ୍ତ କରିବା ଏବଂ କଳାକାରମାନଙ୍କ ମଧ୍ୟରେ ମନୋବଳ ସୃଷ୍ଟି କରିବା, ବଢ଼େଇବା ଏବଂ ତାଙ୍କୁ ଉତ୍ସାହିତ କରିବା। ସରକାରଙ୍କ ନିର୍ଦ୍ଦେଶ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ 7ଟି ଦଳକୁ ନେଇ ଏଠି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାକୁ ସେମାନେ ସମୟବତ ହୋଇଥିଲେ। ଧାମନଗରରୁ ଭଗବାନ ସାମଲଙ୍କ ରିପୋର୍ଟ, କାମ୍ୟାବ ଟିଭି।